ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ କାଳ। ବିଜେଡ଼ି ଜନବିରୋଧୀ, ଏହା ସିଏଜି ପ୍ରମାଣିତ କରିଛନ୍ତି। ଲୋକଙ୍କୁ ଲୁଟ୍ କରୁଛି ବିଜେଡ଼ି ସରକାର। ଛାତ୍ରବୃତ୍ତିରେ 58 କୋଟି ଟଙ୍କା ଲୁଟ୍ କଲେ। ଏସ୍ସି, ଏସ୍ଟି, ଓବିସି ଏବଂ ଭିନ୍ନକ୍ଷମ ପିଲାଙ୍କ ଟଙ୍କା ଖାଇଗଲେ। ସ୍ୱଚ୍ଛ ଭାରତ ଯୋଜନାରେ ଓଡ଼ିଶା ପାଇଁ ଆସିଥିବା ପାଇଖାନା ମଧ୍ୟ 50-50 ପିସିରେ ହରିଲୁଟ୍ ହୋଇଛି। ଅଧିକାଂଶ ଜାଗାରେ ଶୌଚାଳୟ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରକୃତ ହିତାଧିକାରୀଙ୍କୁ ନ ଦେଇ ଚଞ୍ଚକତା କରିଛି ବିଜେଡ଼ି ସରକାର। ଜାଲିଆତି କରି ଘର ଦେଖାଇ ବିଲ୍ କରାଯାଇଛି ଏବଂ 12,25,000 ଲୋକ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି, ଯାହାଫଳରେ 5,27,000 ଘର ନିର୍ମାଣ ନ ହୋଇ ଫେରିଯାଇଛି। ବିଜେଡ଼ିର ଆଗଧାଡ଼ିର ନେତା ତଥା ସମିତି ସଭ୍ୟ ଏମିତି ଅନେକ ବିଜେଡ଼ି କର୍ମୀ ଆବାସ ଯୋଜନାରେ ଘର ନିଜ ନାମରେ କରାଇ ନେଇଛନ୍ତି, ଯାହାଫଳରେ ଗରିବ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ସେପଟେ କେନ୍ଦ୍ର ସରକାର ଦେଉଥିବା ଇନ୍ଦିରା ଗାନ୍ଧୀ ଜାତୀୟ ପେନ୍ସନ୍ ଯୋଜନାରେ 5 କୋଟି ଟଙ୍କା ବିଏମ୍ସି ଚଞ୍ଚକତା କରି ମଧୁବାବୁ ପେନ୍ସନ୍ ଯୋଜନାରେ ଟ୍ରାନ୍ସଫର କରିଛି ଏବଂ ସେଲ୍ଫ ଚେକ୍ରେ ଟଙ୍କା ଉଠାଇ ଲୋକଙ୍କୁ ବାଣ୍ଟିଛନ୍ତି, ଯାହା ଭତ୍ତା ଟଙ୍କା ହଡ଼ପ ହୋଇଛି ବୋଲି ସିଏଜି ଅନୁମାନ କରିଛି। ଏ ବିଜେଡ଼ି ସରକାର ଏମିତି ଗରିବଙ୍କ ଟଙ୍କା ଖାଇ ଜନସାଧାରଣଙ୍କ ହକ୍ ଛଡ଼ାଇ ନେଉଛି। କେନ୍ଦ୍ର ଯୋଜନାକୁ ହଡ଼ପ କରି ନିଜ ନାମରେ କରୁଛି, ଯାହାର ପରିଣାମ ରାଜ୍ୟବାସୀ ଭୋଗୁଛନ୍ତି। ଏ ସରକାରକୁ ଏଥର ଜବାବ ନିଶ୍ଚିତ ଦେବେ ଏ ଓଡ଼ିଶାବାସୀ।